ଶୁଭ ସକାଳ ପିଲାମାନେ, ଆମେ ଆଜି ତୁମ ଓଡ଼ିଆ ବହିର ପାଠ 14 ପଢ଼ିବା। ଏଥିରେ ଐକାର ମାତ୍ରା ବିଷୟରେ ଜାଣିବା। କ ଐକାର କଇ, ଖ ଐକାର ଖଇ, ଗ ଐକାର ଗଇ, ଘ ଐକାର ଘଇ, ଚ ଐକାର ଚଇ, ମ ଐକାର ମଇ, ପ ଐକାର ପଇ, ତାଳବେଶ ଐକାର ସଇ, ହ ଐକାର ହଇ। ଏହିପରି ଭାବରେ ଆମେ ଐକାରର ମାତ୍ରା ଦେଇ ବିଭିନ୍ନ ପ୍ରକାରର ଶବ୍ଦ ତିଆରି କରିପାରିବା। ତାହେଲେ ପିଲାମାନେ ଆସ ଦେଖିବା କିଛି ଶବ୍ଦ। ଜୈନ, ଜ ଐକାର ଜୈ, ନ ଜୈନ। ଜୈବ, ବୈର, ଶୈବ, ସୈନିକ, ବୈଠକ, ଭୈରବ, ଗୈରିକ, ଶୈବ ପୀଠ, ଦୈବ ବାଣୀ, ବୈତରଣୀ, ତୈଳ ଦୀପ। ତାହେଲେ ଆସ ଏହି ଶବ୍ଦଗୁଡ଼ିକର ଅର୍ଥ କ'ଣ ଜାଣିବା। ଜୈନ, ଜୈନ ହେଉଛି ଗୋଟିଏ ଧର୍ମ। ଯେପରି ଆମେମାନେ ସମସ୍ତେ ହିନ୍ଦୁ ଧର୍ମର ରହିଛେ, ମୁସଲିମ ଧର୍ମର ଅଛି, ଖ୍ରୀଷ୍ଟିଆନ ଧର୍ମର ଲୋକ ଆମେ ସମସ୍ତେ ରହିଛେ, ସେହିପରି ଜୈନ ହେଉଛି ଗୋଟିଏ ଧର୍ମ। ଜୈବ, ଜୀବମାନଙ୍କ ଠାରୁ ଯାହା ତିଆରି କରାଯାଏ ତାକୁ ଆମେ ଜୈବ ବୋଲି କହିଥାଉ। ଜୀବଙ୍କ ଠାରୁ ପ୍ରସ୍ତୁତ ଜିନିଷକୁ ଆମେ ଜୈବ ବୋଲି କହିଥାଉ। ବୈର, ବୈରର ଅର୍ଥ ପିଲାମାନେ ଶତ୍ରୁତା। ଶୈବ, ଶିବଙ୍କର ଭକ୍ତଙ୍କୁ ଆମେ ଶୈବ ବୋଲି କହିଥାଉ। ସୈନିକ, ଯେଉଁମାନେ ଆମ ଦେଶକୁ ଶତ୍ରୁଠାରୁ ରକ୍ଷା କରନ୍ତି ଆମେ ତାଙ୍କୁ ସୈନିକ ବୋଲି କହିଥାଉ। ବୈଠକ, ଆମେ ଆମର ବିଭିନ୍ନ ପ୍ରକାରର ଘର ରହିଛି, ତା'ର ମଧ୍ୟ ନାମକରଣ ରହିଛି। ଯେମିତି ରୋଷେଇ ଯେଉଁଠି କରାଯାଏ ତାକୁ ଆମେ ରୋଷେଇ ଘର ବୋଲି କହିଥାଉ, ସେମିତି ଗୋଟିଏ ଗୃହ ବା ଘର ରହିଛି ଯାହାକୁ ଆମେ ବୈଠକ ଘର ବୋଲି କହିଥାଉ, ଯେଉଁଠାରେ କି ସମସ୍ତେ ଉପବେଶନ କରିଥାନ୍ତି ବା ବସିଥାନ୍ତି, ତାକୁ ଆମେ ବୈଠକ ବୋଲି କହିଥାଉ। ବୈଠକ ବା ସଭା ବୋଲି ମଧ୍ୟ ତାକୁ କୁହାଯାଏ। ଭୈରବ, ଭୈରବର ଅର୍ଥ ପିଲାମାନେ ଭୀଷଣ ବା ଭୟାନକ। ଗୈରିକ, ଗେରୁଆ ରଙ୍ଗର ଜିନିଷକୁ ଆମେ ଗୈରିକ ବୋଲି କହିଥାଉ, ବା ମାଟିଆ ରଙ୍ଗର ବୋଲି ମଧ୍ୟ ଆମେ ତାକୁ କହିଥାଉ, ଗୈରିକ। ଶୈବ ପୀଠ, ଶିବଙ୍କର ପୀଠକୁ ଆମେ ଶୈବ ପୀଠ ବା ଶିବ ମନ୍ଦିର ବୋଲି ମଧ୍ୟ ଆମେ ତାକୁ କହିଥାଉ। ଦୈବ ବାଣୀ, ଦେବତାଙ୍କର ବାଣୀ ଅର୍ଥାତ୍ ବଚନ, ଦେବତାଙ୍କର ବଚନକୁ ଦୈବ ବାଣୀ ବୋଲି କୁହାଯାଏ। ବୈତରଣୀ, ଏହା ଗୋଟିଏ ନଦୀର ନାମ ଅଟେ, ବୈତରଣୀ। ତୈଳ ଦୀପ, ଆମେ ଯେଉଁ ଦୀପ ପ୍ରଜ୍ୱଳନ କରିଥାଉ ତା ଦେହରେ ଆମେ ତେଲ ଦେଇଥାଉ କିମ୍ବା ଘିଅ ଦେଇଥାଉ, ତ ତେଲ ଦିଆଯାଇଥିବା ଦୀପକୁ ଆମେ ତୈଳ ଦୀପ ବୋଲି କହିଥାଉ। ଆସ ବାକ୍ୟ ଗଢ଼ିବା, କିଛି ବାକ୍ୟ ଦେଖିବା। କୈଳାସରେ ଶିବ ପୂଜା ହୁଏ, ଶିବ କୈଳାସରେ ହିଁ ପୂଜା ପାଇଥାନ୍ତି। ବୈଶାଖ ମାସରେ ବଡ଼ ଖରା ହୁଏ, ଆମର ଓଡ଼ିଆରେ ଯେଉଁ 12ଟି ମାସ ରହିଛି ସେଥିମଧ୍ୟରୁ ବୈଶାଖ ହେଉଛି ଗୋଟିଏ ମାସ, ଆଉ ବୈଶାଖ ମାସରେ ବଡ଼ ଖରା ହୋଇଥାଏ। ଦୈନିକ ଖବରକାଗଜ ପଢ଼, ଦୈନିକ ତା'ର ଅର୍ଥ ହେଉଛି ପ୍ରତିଦିନ ବା ନିତିଦିନ, ପ୍ରତିଦିନ ତୁମେ ଖବରକାଗଜ ପଢ଼ିବା ଉଚିତ। ଦୈବବାଣୀ ଶୁଣି କଂସ ଭୟ ପାଇଲା, ଦେବତାଙ୍କର ବାଣୀ ବା ବଚନ ବା କଥା, ଦୈବବାଣୀ ଦେବତାଙ୍କର ବଚନ ଶୁଣି କଂସ ରାଜା ଭୟ ପାଇଲେ। ବୈତରଣୀ ତଟରେ ଶୈବ ପୀଠ ଅଛି, ବୈତରଣୀ ମୁଁ କହିଲି କି ଗୋଟିଏ ନଦୀର ନାମ, ସେହି ତଟରେ ଶୈବ ପୀଠ ଅଛି, ଶିବଙ୍କର ପୀଠ ବା ଶିବ ମନ୍ଦିର ରହିଛି। ଗୋଟିଏ ଗପ ପିଲାମାନେ ଦେଇଛି, ଗପଟିର ନାଁ ହେଉଛି କୈଳାସର ଚେତା ଫେରିଲା। କୈଳାସ ବୋଲି ଗୋଟିଏ ପିଲାଟେ ଥିଲା ଯାହାର ନାଁ ହେଉଛି କୈଳାସ, ତା'ର କେମିତି ଚେତା ପଳେଇଥିଲା ପୁଣି ଫେରିଲା ସେଇ ବିଷୟରେ ଆମେ ଗପଟିକୁ ପଢ଼ିବା। କୈଳାସ ଗୋଟିଏ ଭଲ ପିଲା, କୈଳାସ ନାମକ ଗୋଟିଏ ପିଲା ଥିଲା ଯିଏକି ବହୁତ ଭଲ, ସେ ଦୈନିକ ପାଠ ପଢ଼େ, ପ୍ରତିଦିନ ସେ ମନ ଲଗେଇକି ପାଠ ପଢ଼େ। ପିଲାମାନେ ତମେ ବି କୈଳାସ ପରି ଭଲ ହେବାକୁ ଚେଷ୍ଟା କରିବ ନା ନାହିଁ, ମନ ଲଗେଇକି ପାଠ ପଢ଼ିବ ସବୁବେଳେ, ହେଲା। ଗୁରୁଜନଙ୍କ କଥା ମାନେ,
ସେ କୈଳାସ ବୋଲି ଯେଉଁ ପିଲାଟି ରହିଛି ସେ ମନ ଦେଇକି ପାଠ ପଢ଼େ ଆଉ ଗୁରୁଜନଙ୍କର କଥା ମଧ୍ୟ ମାନେ। ଗୁରୁଜନ ଅର୍ଥାତ୍ ଆମଠାରୁ ଯେଉଁମାନେ ବୟସରେ ବଡ଼ ତାଙ୍କୁ ଆମେ ଗୁରୁଜନ ବୋଲି କହିଥାଉ, ତାଙ୍କମାନଙ୍କର କଥାକୁ ମଧ୍ୟ କୈଳାସ ମାନିଥାଏ। ବୈଠକଖାନାରେ ବସି ଖବରକାଗଜ ପଢ଼େ। ବୈଠକ ଘର, ଆମେ ଯାହାକୁ ଇଂଲିଶରେ ଡ୍ରଇଂ ରୁମ୍ ବୋଲି କହୁଛେ, ସେହି ବୈଠକଖାନାରେ ବସି ଖବରକାଗଜ ପଢ଼େ। ସମସ୍ତେ ଯେଉଁଠାରେ ବସନ୍ତି, ଉପବେଶନ କରନ୍ତି ବା ବସିଥାନ୍ତି ତାକୁ ଆମେ ବୈଠକ ଘର ବୋଲି କହିଥାଉ। ସେହି ବୈଠକଖାନାରେ ବସି କୈଳାସ ପ୍ରତିଦିନ ଖବରକାଗଜ ପଢ଼େ। ବୈଶାଖ ମାସ, ବୈଶାଖ ମାସ ବହୁତ ଖରା ସେତେବେଳେ, ଚାରିଆଡ଼େ ଟାଣ ଖରା। ବୈଶାଖ ମାସରେ ବହୁତ ଖରା ହୋଇଥାଏ, ଟାଣ ଖରା, ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। କୈଳାସ ଘରୁ ବାହାରି ବୈତରଣୀ କୂଳକୁ ଚାଲିଗଲା। କୈଳାସ ଘରୁ ବାହାରିକି କେଉଁଆଡ଼େ ଗଲା ନା ବୈତରଣୀ କୂଳ ଆଡ଼କୁ ଚାଲିଗଲା। ଦୈବ ବଳକୁ ବା ବଳ କାହାର, ଦୈବ ବଳ ଅର୍ଥାତ୍ ଦେବତାଙ୍କର ବଳଠାରୁ କ'ଣ ଆମର ବଳ ଅଧିକ କି? ଆମର କ'ଣ କାହାର ବି ବଳ କେବେ ଅଧିକ ହୋଇନଥାଏ। ତେଣୁକରି ଦୈବ ବଳକୁ ବା ବଳ କାହାର, ଦେବତାଙ୍କର ବଳକୁ କାହାର ବଳ କେବେ ସମାନ ହୋଇନଥାଏ। ତା ଦେହରେ ଖରା ପଶିଗଲା। ତା ଦେହରେ ମାନେ କାହା ଦେହରେ? କୈଳାସ ଦେହରେ ଖରା ପଶିଗଲା। ସେ ଚେତା ହରାଇ ତଳେ ପଡ଼ିଗଲା। କୈଳାସକୁ ଯେଉଁ ଖରା ପଶିଗଲା ସେ ଆଉ ତା'ର ଚେତା ରହିଲା ନାହିଁ, ସେ ଚେତା ହରାଇ ତଳେ ପଡ଼ିଗଲା। ସେ ବାଟେ ଜଣେ ଗୈରିକ ବସନଧାରେ ଯାଉଥିଲେ। ଗୈରିକ ଦେଖିବ ମାଟିଆ ରଙ୍ଗର ଯେଉଁ ବା ଗେରୁଆ ରଙ୍ଗର ବସ୍ତ୍ର ବା ପୋଷାକ ଯେଉଁ ପିନ୍ଧିଥାନ୍ତି ତାଙ୍କୁ ଆମେ ଗୈରିକ ବସନଧାରୀ ବୋଲି ଏଠି କୁହାଯାଇଛି। ସାଧାରଣତଃ ମୁନି ଋଷି ତପସ୍ୱୀମାନେ ହିଁ ଏହି ଗେରୁଆ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ତ ସେ ଯେଉଁ ରାସ୍ତାରେ ଯାଉଥିଲେ ସେଇଠି କ'ଣ ନା କୈଳାସ ଚେତା ହରାଇକି ପଡ଼ିଥିଲା। ସେଇ ବାଟେ ଜଣେ ଗୈରିକ ବସନଧାରୀ ଯାଉଥିଲେ। ଗୈରିକ ବସନଧାରୀ ବ୍ୟକ୍ତି ଜଣେ ସେହି ବାଟ ଦେଇ ଯାଉଥିଲେ। ସେ କୈଳାସକୁ ସେବା କରି ଭଲ କଲେ। ସେ କୈଳାସକୁ ସେବା କଲେ ଅର୍ଥାତ୍ କିଛି ପାଣି ଛାଟିଥିବେ, ପବନରେ ବିଞ୍ଚିଥିବେ, ଏମିତି କିଛି ସେବା କରିବା ଦ୍ୱାରା କୈଳାସର ଚେତା ଫେରି ଆସିଥିଲା। ତାହେଲେ ଏଇ ଗଳ୍ପର ନାଁ ସେଥିପାଇଁ ଦିଆଯାଇଛି କି କୈଳାସର ଚେତା ଫେରିଲା। କିଏ ନେଇ ଆସିଲେ ତା'ର ଚେତା ଫେରାଇ? ନା ଗୈରିକ ବସନଧାରୀ ବ୍ୟକ୍ତି ଜଣକ ତା'ର ସେବା କରି ତା'ର ଚେତା ଫେରାଇ ଆଣିଲେ। ତ ପିଲାମାନେ, ମୁଁ ଆଶା କରୁଛି ତୁମେ ଏହି ବିଷୟଟିକୁ ବୁଝିପାରିଥିବ। ଘରେ ସମସ୍ତେ ଏହାକୁ ବଡ଼ ପାଟିରେ ଉଚ୍ଚାରଣ କରି ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।